କୁହନ୍ତୁ। ଆମେ ଗରିବ ଲୋକ, ବୁଲୁଛୁ ଖରାରେ ତରାରେ କାନେ ଦିନ ରାତି। ଆଉ 2 ପଇସା ଆମକୁ ମିଳିବାର ନାହିଁ। ଆମେ କେତେ ସେଥିରୁ ଭ୍ୟାଇବୁ ଯେ ବଞ୍ଚିବୁ? ତାଙ୍କୁ ପଛରେ ଗୋଡ଼େଇବୁ, କ'ଣ ମିଳୁ ଯା କହ। ଆପଣ ଏଇ ଯୋଉ ଛେଳି ଚରଉଛନ୍ତି, କେତେ ବର୍ଷ ହେଇଗଲା ଛେଳି ମେଣ୍ଢା ଯୋଉ? ହେଇଗଲାଣି ମୋତେ ଆସିକି ଯାହାହେଲେ 15 କି 18 ବର୍ଷ ଭିତରେ ମୁଁ ଗୋଟେ ଆଣିଥିଲି 16 ଟଙ୍କା, ଆଉ ସେଇଠୁ ଏ ଚଲେଇଛି ଆଉ କ'ଣ। ଓହୋ, ଇଏ ଛେଳି ମେଣ୍ଢା ଆଉ ବିକୁ ନାହାନ୍ତି, ଖାଲି ତାଙ୍କୁ? ହଁ, ବିକା ହେଉଛନ୍ତି। ଆଉ ବିକିବେନି ଆଉ ଗୁଣ୍ଡି ଖାଇବୁ କୋଉଠୁ ତାକୁ? ବର୍ଷକେ ଥରେ ବିକା ହେଉଛନ୍ତି 20,000, 10,000, 30,000, 10,000, 5,000। ଆପଣଙ୍କର ଜାଗା ବାଡ଼ି କିଛି ଅଛି? ହଁ, ଜାଗା ଭୂଇଁ 2 ମାଣେ 3 ମାଣେ ଅଛି। ଅଛି, ସେଥିରେ ଆପଣ ଚାଷ କରୁଛନ୍ତି? ହଁ। ଧାନ ଚାଷ, ସବୁ ପ୍ରକାରିଆ ଚାଷ? ହଁ, ନାଇଁ, ସବୁ ପ୍ରକାର ଏଇ ଧନ୍ଦା ଅଛି। ଧାନ ଟିକେ ଆଉ କରୁଛୁ, ଆଉ ତ ଜଗିଲେ ତ ଖରା ଦିନେ ହବ। ମୁଁ ତାଙ୍କ ପଛରେ ଗୋଡ଼େଇଲି, ପିଲା ସବୁ ଛୋଟ। 10 ଜଣ ପରିବାର, ପନିପରିବା ସେଥିରେ କେତେ କ'ଣ କରିବି? ଏଇ ସବୁ ଯାକ ଛେଳି ମେଣ୍ଢା ଆପଣଙ୍କର? ହଁ, 20 30ଟା। 20 30ଟା ଆପଣ ନିଜେ ଆସୁଛନ୍ତି ଜଗିବା ପାଇଁ? ହଁ। ଆଉ ଆପଣଙ୍କ ଘରେ ସ୍ତ୍ରୀ ପିଲା? ସବୁ ଅଛନ୍ତି। ମାନେ ପିଲା ପାଠ ପଢୁଛନ୍ତି? ହଁ, ପିଲା ପାଠ ପଢ଼ା ସରିଲାଣି, ଆଉ ଖାଲି ନାତୁଣୀ ପଢ଼ୁଛି, ଆଉ ଯୋଡ଼େ ଚାରିଟା ପଢ଼ୁଛନ୍ତି ନାତି ନାତୁଣୀ ଆଉ। ଆଚ୍ଛା ଆଚ୍ଛା ତାଙ୍କ ପାଇଁ ଖର୍ଚ୍ଚ ଯେ ମଣିଷ ଦରାଣ୍ଡି ପକଉଛନ୍ତି ମୋତେ ଯେ ମୁଁ କ'ଣ କରିବି, କୁଆଡ଼େ ଆଣିବି କ'ଣ? ସେଇ ସରକାର ବି ତ ଏତେ ସୁବିଧା ଦଉନାହାନ୍ତି। ନାଇଁ। ପାଣି ପାଣି ଅସୁବିଧା ଏପଟେ ହଉଛି? ନାଇଁ, ପାଣି ଘରକୁ ଯାଉଛି। ଆଚ୍ଛା, ଏପଟର ଗୋଟେ ବଡ ସମସ୍ୟା ମୁଁ ଦେଖିଛି, ହାତୀ। ହଁ, ହାତୀ ପା ଧାନ ତକଲେ ଯୋଉ ଆମ୍ବ ଗଛଟା ନାହିଁ, 5 ପା ଜାଗା ମୂଳ କାଟିକି ରଖିଥିଲୁ ଛଣ କରେ ବାଡ଼ିବାକୁ, ଘର ଛାଇବାକୁ। ହାତୀ ପଶିଲେ ଆମେ 15 16ଟା ରାତିରେ ଯାଏ ସବୁ ବୁଣିକି ଛିନି ସତ ଯୋଉ କହନ୍ତିନି ଆଉ କ'ଣ। ସେଠି ଆଉ ସେ କ'ଣ ସେଠି ଶେଷ କଥା ଆଉ ଯାଇ ସିଆଡ଼େ ଭୁଇଁ ମାନେ ଯେ ସେପଟେ ଗାଁ ପକେ ସେଠି ଆମେ 2 ପା ଜାଗା ଆମେ ଖାଇଲେ ଠିଆ ହେଇଥିଲା। ଆଉ କ'ଣ କରିବି? ନେଲେ ନେଖିକି ଆମେ, ମୁଁ ଫେରି ତାଙ୍କୁ ଥଣ୍ଡା ଫଣ୍ଡା ମୋ ପୁଅ ଦେଲା ଆସିକି, 1000 1200 ଖର୍ଚ୍ଚ କଲା। ଆଜି ଯାକେ ମିଳିବାକୁ ନାହିଁ କିଛି। 2 ଥର ଆସି ଦେଖିକି ଆମକୁ ଆଉଲୁ ଆଉଲୁ କଲେ। ଆମେ କହିଲୁ ଆଉ ଖରାରେ ବୁଲୁଛନ୍ତି, ଟିକେ ଥଣ୍ଡା ଦେବ, ପଇସା ଖର୍ଚ୍ଚ ହବ ପଛେ ମିଳିବ ହେଲେ ସେତେବେଳେ ହେଲେ। ଆଉ ଆଜି ଯାକେ ଦେଉନାହାନ୍ତି। ସରକାର ତାହେଲେ କିଛି ଗୋଟେ ପଦକ୍ଷେପ ନବା ଦରକାର ଯେ ହାତୀ ଭଳିଆ ଗୋଟେ ଜନ୍ତୁକୁ ସମ୍ଭାଳିବାଟା ବି। 5 ପା ଜାଗା ସେଠି ମାଣେ ଜାଗା ଆସି ଅଢ଼େଇ ଆଣି ଏକର ଜାଗା ଧ୍ୱଂସ କରିଦେଲେ। ମୁଁ ଗରିବ ଲୋକ, କ'ଣ ଖାଇବି, କ'ଣ ଚଳିବି, କ'ଣ? ଭଗବାନଙ୍କୁ ନା ହାତୀ ମୁଣ୍ଡିଆ ମାରୁଛି। ମୁଁ କହିଲି, ମହାପ୍ରଭୁ ତେମେ ଖାଇଛି, ତେମେ ଦେବ, ଆଉ କ'ଣ କରିବି? ଆଉ କିଛି ଉପାୟ ନାହିଁ। ସେ ଦେଖିଗଲେ ହେଲେ 10,000 କି 5,000 ଦେଇଥିଲେ ହେଲେ ମୁଁ ଫେରି 1,000 ଖର୍ଚ୍ଚ କଲି। ସେ ଶଳା କିଛି ଦେବାର ନାହିଁ। ଦେଖିକି ନେଲେ ସବୁ ଦାତା ସେ ପକେଟରେ ପକଉଛନ୍ତି କି ସେ ଆଣୁଛନ୍ତି କି କ'ଣ କରୁଛନ୍ତି, ଆଜି ଯାକେ କିଛି ନାହିଁ। ଆମର ତ ମୂର୍ଖ ନ ଦାନିଆନ କିଛି ନାହିଁ। ଆଉ କ'ଣ କରିବା? ଏଇଟା ଘଟଣା ଆଉ। ହଉ ହଉ, ତାହେଲେ ଆମେ ସରକାର ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବା ଆଉ। ହଁ, କର। ଶିକ୍ଷିତ ଲୋକ ଜାଣିଥାଉ କୋଉ ବାଟରେ କ'ଣ ଗଲେ କ'ଣ ମିଳିବ ନା। ନେଇକି ନେଇ ଯାଇଥା ଜନାର୍ଦ୍ଦନ ସାହୁ। ଜନାର୍ଦ୍ଦନ ସାହୁ। ବରିକ ନୂଆ। ବରିକ ନୂଆଗାଁ। ହଁ। ଓହୋ।